ଗଧ ରପ୍ତାନୀ କରିବ ପାକିସ୍ତାନ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏବେ ଗଧ ହେବେ ସାହାରା। ଚୀନ କିଣିବ ପାକିସ୍ତାନୀ ଗଧ। ପାକିସ୍ତାନର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇସାରିଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ଆଦୌ ଅର୍ଥ ନାହିଁ। ପାକିସ୍ତାନର ବିଭିନ୍ନ ଦେଶରେ ଥିବା ଦୂତାବାସରେ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ପାକିସ୍ତାନୀ ସରକାର ଦରମା ଦେଇପାରୁନାହାନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ଭିକ୍ଷା ଥାଳ ଧରି ଅର୍ଥ ମାଗିବାକୁ ଗଲେ ମଧ୍ୟ ସେଠାରେ ଆଶାତୀତ ସଫଳତା ମିଳୁନାହିଁ। ଏହି କାଙ୍ଗାଳ ଭଳି ଆର୍ଥିକ ସ୍ଥିତିରୁ ବାହାରିବା ପାଇଁ ପାକିସ୍ତାନ ଏବେ ଜୋରଦାର ପ୍ରୟାସ କରୁଛି। ତେବେ ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ଗଧମାନେ ସାହାରା ହେବାକୁ ଯାଉଛନ୍ତି। ଚୀନ ପାକିସ୍ତାନଠାରୁ ଗଧ ଆମଦାନୀ କରିବାର ଆଗ୍ରହ ଦେଖାଇଛି। କେବଳ ଗଧ ନୁହେଁ, ବରଂ କୁକୁର କିଣିବା ପାଇଁ ମଧ୍ୟ ଚୀନ ଆଗ୍ରହ ଦେଖାଇଛି। ପାକିସ୍ତାନର ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିକୁ ଏହି ସୂଚନା ଦିଆଯାଇଛି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବାଣିଜ୍ୟ ମନ୍ତ୍ରଣାଳୟ ଓ ସିନେଟର ସ୍ଥାୟୀ ସମିତିର ଅଧିକାରୀମାନଙ୍କ ମଧ୍ୟରେ ଆମଦାନୀ ଓ ରପ୍ତାନୀ ବିଷୟକୁ ନେଇ ଏକ ବ୍ରିଫିଂ ହୋଇଥିଲା। ଏହି ବ୍ରିଫିଂରେ ସଂସଦୀୟ ସ୍ଥାୟୀ ସମିତିକୁ ଅବଗତ କରାଯାଇଥିଲା ଯେ ଚୀନ ପାକିସ୍ତାନରୁ ଗଧ ଓ କୁକୁର କିଣିବାକୁ ଆଗ୍ରହ ପ୍ରକାଶ କରିଛି। ଚୀନର ଦୂତାବାସ ବାରମ୍ବାର ଏହି ପ୍ରସଙ୍ଗରେ ପାକିସ୍ତାନ ସହ କଥାବାର୍ତ୍ତା ହୋଇଛନ୍ତି। ପାକିସ୍ତାନରେ ଗଧମାନଙ୍କର ସଂଖ୍ୟା ଲଗାତାର ଭାବେ ବଢ଼ୁଛି। ଗଧଙ୍କ ସଂଖ୍ୟା ଯଦି ବିଚାର କରାଯିବ, ତେବେ ପାକିସ୍ତାନ ବିଶ୍ୱର ତୃତୀୟ ଦେଶ। ପାକିସ୍ତାନରେ ବିଭିନ୍ନ ପ୍ରକାର ଓ ବିଭିନ୍ନ ରଙ୍ଗର ଗଧ ଉପଲବ୍ଧ ଅଛନ୍ତି। ପାକିସ୍ତାନରେ ନିୟମିତ ବ୍ୟବଧାନରେ ଗଧ ମେଳାମାନ ଆୟୋଜିତ ହୋଇଥାଏ। ଏହି ଗଧ ମେଳାରେ ବିକ୍ରି ହେଉଥିବା ବେଳେ ଗଧମାନଙ୍କର ଚକିତ କରିବା ଭଳି ନାମ ରହିଥାଏ। ଗଧ ମେଳାରେ ବିକ୍ରି ହେଉଥିବା ଗଧମାନଙ୍କର ନାମ AK-47, F-16, ଆଟମ୍ ବମ୍, ରକେଟ୍ ଲଞ୍ଚର, ମାଧୁରୀ, ଶିଲା, ଦିଲ୍ ପସନ୍ଦ ଭଳି ନାମ ରହିଥାଏ। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗଧ ମେଳାରେ 20,000 ଟଙ୍କାଠାରୁ ଆରମ୍ଭ କରି 2,00,000 ଯାଏଁ ମୂଲ୍ୟରେ ଗଧ ବିକ୍ରି ହୋଇଥାଏ। ପାକିସ୍ତାନ ଗଧମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା 2017 ମସିହାରେ ଆରମ୍ଭ କରିଥିଲା। ସେତେବେଳେ ଏହି ଯୋଜନାରେ ପାକିସ୍ତାନ ସରକାର ଖୁବ୍ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିଥିଲେ। ଖୈବର ପୁଖତୁନଖୱା ରାଜ୍ୟ ଓ ପଞ୍ଜାବ ରାଜ୍ୟରେ ଚୀନର ପୁଞ୍ଜି ବିନିଯୋଗକାରୀଙ୍କୁ ଆକର୍ଷିତ କରିବାକୁ ଏହି ଯୋଜନା ପ୍ରସ୍ତୁତ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗଧଙ୍କୁ ରପ୍ତାନୀ କରି ପାକିସ୍ତାନକୁ ମିଳିଥିବା ଆୟ ତା'ର GDP ଏକ ପ୍ରମୁଖ ଅଂଶ ହୋଇଥିଲା। ଗତ କିଛି ବର୍ଷ ଧରି ପାକିସ୍ତାନ ତା'ର ଅର୍ଥନୀତିକୁ ସୁଧାରିବାକୁ ଗଧମାନଙ୍କର ସାହାରା ନେଉଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।